ବ୍ରହ୍ମପୁର ଆର୍ସିଏମ୍ଏସ୍ ମହାଦୁର୍ନୀତିର ହେବ ସ୍ୱତନ୍ତ୍ର ଅଡିଟ୍। ସମବାୟ ଅଡିଟ୍ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ 2014ରୁ 2020 ବର୍ଷ ଯାଏଁ BRCMSର ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ହୋଇଛି। ଏମିତିକି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। କଟକ 2 ଅଡିଟ୍ ସର୍କଲ ଆସିଷ୍ଟାଣ୍ଟ AGCS ବିଶ୍ୱରଞ୍ଜନ ପାଢ଼ୀ ଏବଂ ଆସିଷ୍ଟାଣ୍ଟ AGCS ଫୁଲବାଣୀ କେ ରାଧାକୃଷ୍ଣ ଆଚାରୀ ଏହି ଅଡିଟ୍ କରିବେ। ବ୍ରହ୍ମପୁର ସମବାୟ ସମିତି ଅଧୀନରେ ଥିବା 9ଟି ବ୍ଲକର ସାର ନେନ୍ଦେନ, କୋଟି କୋଟି ଟଙ୍କାର ଜମିର ନେନ୍ଦେନ, ପୂର୍ବରୁ 6 ଜଣଙ୍କୁ ବେଆଇନ ଭାବେ ନିଯୁକ୍ତି, ଏସବୁ ତଦନ୍ତ ପରିସରକୁ ଆସିବ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ବ୍ରହ୍ମପୁର ଆର୍ସିଏମ୍ଏସ୍ ମହାଦୁର୍ତିନ ହେବ ସ୍ୱତନ୍ତ୍ର ଅଡିଟ୍, ତେବେ ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା? ସ୍ୱପ୍ନା, ନିଶ୍ଚିତ ଭାବେ ଆମେ କହିପାରିବା। ଯଦିଓ ଆମେ ରାଜ୍ୟରେ ସମବାୟ ସମିତି କଥା କହିବା, ବିଶେଷ କରିକି ସମବାୟ ସମିତି ସମ୍ପୂର୍ଣ୍ଣ ଭାବେ ବିଭାଗ ତଦନ୍ତ ପରିସରକୁ ଆସିଯାଉଛି। କାହିଁକି ନା ଯେଉଁଭଳି ଭାବରେ ସମବାୟ ସମିତିରେ ବର୍ଷ ବର୍ଷ ଧରିକି ଅନିୟମିତତା, ଦୁର୍ନୀତି ଏସବୁ ପ୍ରସଙ୍ଗ ଆସୁଛି, ଠିକ୍ ସେହିଭଳି ସମବାୟ ସମିତିର BRCMS ର ମହାଦୁର୍ନୀତିର ସ୍ୱତନ୍ତ୍ର ଅଡିଟ୍ ମଧ୍ୟ ହେବା ସେହି ଦସ୍ତାବିଜ ମଧ୍ୟ ଆମ ହାତରେ ଲାଗିଛି। ଯେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ 2 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ, AGCS ବିଶ୍ୱରଞ୍ଜନ ପାଢ଼ୀ ଏବଂ ଆସିଷ୍ଟାଣ୍ଟ AGCS ଫୁଲବାଣୀ କେ ରାଧାକୃଷ୍ଣ ଆଚାରୀ, ଏହି 2 ଜଣ ଟିମ୍ ମଧ୍ୟ ରହିବେ। 2 ଜଣ ଅଡିଟ୍ କରିବେ ଏବଂ 15 ଦିନ ଭିତରେ ମଧ୍ୟ ରିପୋର୍ଟ ପ୍ରଦାନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ରହ୍ମପୁର ସମବାୟ ସମିତିରେ 9ଟି ବ୍ଲକର ସାର ନେଣଦେଣ କଥା କହିବା, ଜମିର ପୂର୍ବରୁ ଦୁର୍ନୀତି କଥା କହିବା, 6 ଜଣଙ୍କର ବେଆଇନ ନିଯୁକ୍ତି କଥା କହିବା, ଅନ୍ୟପଟେ ଯେମିତିକି ଗତକାଲି ସମବାୟ ସମିତି ପାରଳାଖେମୁଣ୍ଡରୁ ଆସିଲା ସୁନାର ନେଣଦେଣ କଥା କହିବା, ସବୁକୁ ତଦନ୍ତ ପରିସରକୁ ଅଣାଯିବ। ପ୍ରାୟତଃ 2014ରୁ 2020 ବର୍ଷ ଯାଏଁ ଯାହା ଯାହା ଦୁର୍ନୀତି ହେଇଛି ତାହା ସ୍ୱତନ୍ତ୍ର ଅଡିଟ୍ ମଧ୍ୟ ହବ। ଏସବୁକୁ ତଦନ୍ତ ପରିସରକୁ ଅଣାଗଲେ ଜଣାପଡିବ ଯେ କେତେ ଦୁର୍ନୀତି ହେଇଛି। କେବଳ ବ୍ରହ୍ମପୁର ନାହିଁ, ରାଜ୍ୟର ପ୍ରତ୍ୟେକଟି ସମବାୟ ସମିତି କଥା କହିବା ବା ଯେଉଁଭଳି ଭାବରେ ସବୁ ଦିଗକୁ ମଧ୍ୟ ତଦନ୍ତ ପରିସରକୁ ଆଣିଲେ ହୁଏତ ରାଜ୍ୟର ସମବାୟ ବିଭାଗର ଦୁର୍ନୀତି ମଧ୍ୟ ପଦାକୁ ଆସିବ। ସ୍ୱପ୍ନା, ସୂଚନା ଦେଉଥିଲେ ବ୍ରହ୍ମପୁରର ଆମ ପ୍ରତିନିଧି ପୀତାମ୍ବର ନାହକ। ବ୍ରହ୍ମପୁର ଆର୍ସିଏମ୍ଏସ୍ ମହାଦୁର୍ନୀତିର ହେବ ସ୍ୱତନ୍ତ୍ର ଅଡିଟ୍। ତେବେ 2014ରୁ 2020 ବର୍ଷ ଯାଏଁ BRCMSର ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ହୋଇଛି। ଏମିତିକି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।